ଯାଜପୁରରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଲୋକଙ୍କ ପାଖରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ପହଞ୍ଚାଇବା ପାଇଁ ଏହି ପଦଯାତ୍ରାକୁ ଯାଜପୁର ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଯାଜପୁର ପୌରାଞ୍ଚଳରେ ଏହି ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପଦଯାତ୍ରାରେ ପୌରାଞ୍ଚଳ ପୌରାଧ୍ୟକ୍ଷ ରଞ୍ଜୁଲତା ହୋତାଙ୍କ ସମେତ ସମସ୍ତ କାଉନସିଲର, ଅନେକ ମହିଳା ଓ ଯୁବକମାନେ ଯୋଗଦାନ ଦେଇଥିଲେ। 4.5 କୋଟି ଲୋକଙ୍କର ଯେ ହୃଦୟରେ ବସାବାନ୍ଧ ହୋଇଛନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ତତ୍ତ୍ୱାବଧାନ ଆମର ପ୍ରିୟ ବିଧାୟକ ଯେ ଯାଜପୁର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆଜି ଯୁବ ଆଉ ଛାତ୍ର ବିଜୁ ଜନତା ଦଳ ତରଫରୁ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ ଆମେ ଗାନ୍ଧୀ ଛକରୁ ବିର୍ଜା ମନ୍ଦିର ପର୍ଯ୍ୟନ୍ତ ଏହି ପଦଯାତ୍ରା ରଖିଛୁ ଆଉ ପ୍ରତ୍ୟେକ ଘରେ ଘରେ ଲୋକଙ୍କୁ ହେଉଛି ବିକାଶର ଚିତ୍ର ଆମେ ମାନେ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ବିକାଶର ଚିତ୍ର ଆମେ ଦେଖାଇଛୁ ଓଡ଼ିଶାବାସୀ ସେଟା ଆମେ ଜଣାଇବାକୁ ଚାହୁଁଛୁ। ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଯେଉଁ ଉନ୍ନତମୂଳକ କାର୍ଯ୍ୟକ୍ରମକୁ ତାକୁ ଆମେ ଆଗକୁ ନେବା ପାଇଁ ଇଏ ଗୋଟେ ଆମର ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏଇଟା ସବୁଆଡ଼େ ଆମର ପ୍ରାୟ ଶୋଭାଯାତ୍ରା ଆରମ୍ଭ ହୋଇସାରିଲାଣି। କାଲି ବି ବିଚିତ୍ରପୁର ହେଉଥିଲା, ଆଜି ଆମର ଯାଜପୁର ଟାଉନରେ ଗାନ୍ଧୀ ଛକରୁ ବିରଜା ମନ୍ଦିର ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା ହେଉଛି। ଦେଖୁଛନ୍ତି ତ ଆମର ମାଆ ଭଉଣୀମାନେ ଏବଂ ଆମର ଯୁବ ଛାତ୍ରମାନେ ବହୁତ ଲୋକ ଏଠି ସମାଗମ ହୋଇଛନ୍ତି। ଏଇଟା ଆମର ଗୋଟେ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଯାଉଛି। କ'ଣ କହିବେ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଯୋଜନା ସବୁ ଲୋକମାନେ ପହଞ୍ଚାଇ ଗୋଟେ ମାଧ୍ୟମ ଜାଣିଛନ୍ତି ତ ଆମର ମୁଖ୍ୟମନ୍ତ୍ରୀ ବହୁତ କିଛି ମାଆ ମାନଙ୍କ ହେଲା ବା ଯୁବକମାନେ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଏଟା କେମିତି ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଏଟା ଆମର ମୂଳ ଲକ୍ଷ୍ୟ ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଜନସମ୍ପର୍କ ଯାତ୍ରା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ ତାହା ଆମର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଦିନଠୁ ଆରମ୍ଭ ହୋଇଥିଲା। ଆଜି ଆମର ପୌରପାଳିକା ଯାଜପୁର ପୌରପାଳିକା ଅନ୍ତର୍ଗତ ଆମ ସମସ୍ତ ବିଜେଡି ପରିବାର ତରଫରୁ ଆଜି ଜନସମ୍ପର୍କର ଯେଉଁ ବିଶାଳ ଦେଖୁଛନ୍ତି ସବୁ ଜନଯାତ୍ରା ଆମେ କରିବୁ, ଏଥିରେ ଲୋକ ସମ୍ପର୍କ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ପ୍ରକୃତ ହିତାଧିକାରୀଙ୍କୁ ପ୍ରକୃତ ଯୋଜନା ତାଙ୍କ ପାଖରେ ପହଞ୍ଚିବା ଇଏ ହେଉଛି ଲକ୍ଷ୍ୟ। ଏଇଟା ହେଉଛି ବିଶେଷ କରି ଜନ ସଚେତନତା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନ୍ ଷ୍ଟାର ଟିଭି।